नमस्कार प्राइम ओडिसा को स्वागत करछु मिलिमा प्रथम नजर पकेबा हेडलाइंस उपरे संविधान ने अहिंसा राज रास्ता रे हिंसा जमीन खारज परे गिरफ पेले बाहुबली चिलिका विधायक प्रशांत जगदेव प्रशांत को नारतिला दलित बीजेपी नेता को माड़ा मारिबा भली सांघातिक अभियोग लागितिला संगीन दफा सौम्य मृत्यु षड्यंत्र सांबादिक सम्मेलन ने क्राइम ब्रांच एडीजी संजीव पंडा कहिले कम लुचेले बेसी पूर्वरु एसडीपीओ कहिले सौम्य विद्यांक वैवाहिक संपर्क भल थिला एडीजी आज कहिले वैवाहिक संपर्क भल नथिला सत कोन खोजिबो कि क्राइम ब्रांच सौम्य बापांक विषोदगार मिछो मिछो महा मिछो विधानसभा मिछ तथ्य रखिंट कि कृषि मंत्री अरुण साहू राज्य व्यवसायी महासंघ साधारण संपादक खोली देले अरुण का मिछर पोल राज्य में प्याज उत्पादन 3 लाख मेट्रिक टन नुहे मात्र 60 से 80 हजार टन कृषि मंत्री रखि तथ्य को नहीं उठला प्रश्न राज्यवासी को कहीं भुआ बुलाऊ अरुण कहीं सत लुचा पीसीसी मुखिया निरंजन पटनायक निरंजन को इस्तफा सत ना गुजब ताकू उठी प्रश्न आगू किए राज्य कांग्रेस परवर्ती मुखिया पीसीसी दौड़ रे जयदेव शरद प्रसाद भक्त और चिरंजीव पड़ोसी राज्य उपेक्षित ओडिया झारखंड और छत्तीसगढ़ ओडिया स्कूल गुड़िकरे पिलामानको मिलुनी ओडिया पाठ्यपुस्तक शिक्षकों निजुक्ति देना सेठाकर राज्य सरकार सीमा और विच्छिन्न अंचल राज्य सरकार को भाषा सुरक्षा प्रतिश्रुति कड़े गला बड़ंबरे बड़ दुर्नीति गुरुड़ी छटिया परे जोड़ोमो समवाय स्काम नुआ पुरुणा करिबाळरे लुटि नेछंती कोटी कोटी टंका ऋण जालरे सहसह चासी देवी गड़े चासी को चूनो को नहीं अर्गस रिपोर्ट कांदी कांदी न्याय भिक्षा करिबार 15 दिन परे भी मिलनानी न्याय रास्ता कोल्हे गोविंद को पत्नी रुबी को हला बोल 30 दलित संगठन मिसी न्याय पाई देछंती रणहुंकार काम नकरी प्रतिवाद कले सफेई कर्मचारी हाथी को अटकाइब विद्युत तार आशा मॉडल अपणे ओडिशा हेबो सोलार इलेक्ट्रिक फेंसिंग केंद्र जंगल और परिवेश मंत्री अश्विनी चौबे राज्य सरकार को देते प्रस्ताव कांपा फंड खर्च हेब टा गांव लोके 10% और राज्य सरकार खर्च करे 90% अर्थ केंद्र सड़क मंत्री नितिन गडकरी को केंद्रमंत्री धर्मेन्द्र प्रधान चिठी कटक अनुकूल और संबलपुर अनुकूल एनएच काम त्वरान्वित करने को अनुरोध बईंडावासी अभियोग आधार व्यक्तिगत हस्तक्षेप पंचायत निर्वाचन पर सरकारी भाव प्रक्रिया आरंभ संरक्षण व्यवस्था ने आज प्रकाश पाउछि प्रस्ताव जिला परिषद सदस्य संरक्षण पर आपत्ति थिले 8 तारीख सुधा करिपारिबे अभियोग शेषे गिरफ हेले चिलिकार बाहुबली विधायक प्रशांत जगदेव मानेबर हाइकोर्ट को निर्देश परे तलकोर्टे जमीन पर हाजिर होते प्रशांत हेले मानेबर खोर्धा एडीजे कोर्ट बेल रिजेक्ट करिबा परे परे पुलिस गिरफ घोषणा करिबार थिला औपचारिकता गतमास 8 तारीख में बालुका एनएससी अफिस आगे बीजेपी नेता निरंजन सेठी को माड़ मारे प्रशांत नाँ आईपीसी दफा 341 294 323 506 34 एससी एसटी एट्रोसिटी प्रिवेंशन एक्ट रे भी मामला रुजू होता लंबा अपेक्षा रहा अवसान शेषे गिरफ हेले बाहुबली विधायक प्रशांत जगदेव संविधान अहिंसा मात्र राजरास्तार हिंसा किंतु गिरफ करने को विफल है मो पुलिस मानेबर हाइकोर्ट बेल कले रिजेक्ट सते जमी मो पुलिस राजरास्तार हिंसा करुवा बाहुबली विधायकों बेल ने तैयारी कर सुजोग मानेबर कोर्ट निर्देश दे तलकोर्टे हाजिर ही मागिबा को पड़ जमीन तलकोर्टे प्रशांत स्वइच्छारे हाजिर पर्यंत भी गिरफ कर पार्लानी मो पुलिस मानेबर एसडी कोर्ट बेल रिजेक्ट करने परे परे पुलिस गिरफ घोषणा करिबा थिला औपचारिकता मात्र गत मास 8 तारीख में
बालुगां एनएसी ऑफिस सामने रे बीजेपी नेता निरंजन सेठी को माड़ मारे चिलिकार बाहुबली विधायक प्रशांत जगदेव तांको नारे लागिला आईपीसी 341 294 323 506 ओ 34 एससी एसटी एट्रोसिटी प्रिवेंशन एक्ट रे भी मामला रुजू होला। पीड़ित को न्याय देवा पुलिस प्रथम दायित्व जेतेबेले अभियुक्त नारे अनुसूचित जाति जनजाति उत्पीड़न मामला पुलिस दायित्व आहुरी बड़ बढ़ाई देतिला। तबे राज्य रे बीजेडी सरकार पुलिस को कहूँ मो पुलिस पुलिस को पई घोषा वाक्य तैयारी करी थाना कांथरे लेखा जाय छे कोर्ट लोको लोको अमर मालिक तांको पैसा रे हमें दरमा ने उछु एक कथा लेखा जाय छे कांथरे केवल पुलिस को पई घोषा वाक्य होई तांको सेवा करी आम दायित्व। बीजेडी राज्य स्तर हिंसा करथवा प्रशांत को दलरु निलंबन करी दायित्व सार देला। मो पुलिस आखिडरा फोटो उठा छापा मारी प्रशांत को गिरफ करबा उद्यमर नाटक भी कला जनता विश्वास सरकार बा पुलिस ने न्यायालय उपरे आज आहुरी बढ़ी गला माने एवं उच्च न्यायालय बेल देवा को रोकठोक मना कले निम्न अदालत बेल आवेदन को नाकस कले तेणु बाहुबली प्रशांत आज जेल गले पीड़ित को आराम सरकार बा पुलिस नुहे न्यायालय देले आईन ता रास्तार जीव यह राज्य सरकार घोषवाक्य प्रशांत मामल में आईन अनेक थर बाट उड़ी मनमुंडार प्रतिवादकारी विधा गोईठार मरणांतक आक्रमण महिला सरकारी अधिकारी उपरकू लंठन फिंगा ओमफेड्र जमी जबरदखल पर सरकारी कर्मचारी को माड़ और धमक अपराधर फर्द लंबा और असरती कोर्ट का हस्तक्षेपे एवं बाहुबली प्रशांत जेल आईन ता बाटे जीव ना बाटबणा हेब लोकों मध्य बड़ उत्सुकता एपर्यंत पुलिस प्रशांत को सुरक्षा देवार काम करुक्त साक्षी प्रमाण जोगाड़ कर कोर्टे पीड़ित को न्याय मिलवा जरूरी मो पुलिस किंतु बड़ संदेह राजरास्तार हिंसा को संविधान अहिंसार धला चादर घोड़ाई दे खसाई देवनी तो बाहुबली को खोर्धार एसपी प्रशांत को सुरक्षा देवार महानायक यह राज्यवासी खोला अभियोग क्योंठी डीजीपी अभय कैप्टेन दिव्यशंकर मिश्र शुणी पार्टी तो आईन आह्वान को समय को अपेक्षा प्रशांत विरोध में दृढ़ कार्यानुष्ठान अनुकंपा नुहे आईन रारानुसार प्रश्न मो पुलिस और संविधान ने अहिंसार स्लोगान नायक मानक निज विभाग जड़े कर्मचारी मृत्यु पर भी मुह खोलुना जंगल मंत्री विक्रम केशरी आरुख प्रश्न पचारे गाड़ी उड़ाई चली जाऊँ मंत्री कहीं डरुं जंगल मंत्री आउ एसएफ सौम्यरंजन महापात्र मृत्यु मामलें बदर डीएफओ संग्राम केशरी बेहरा विद्याभारती आउ मनमथ कुम को घंट घोड़ाऊना तो मंत्री महोदय मंत्री को भूमिका को नहीं सौम्यों पर लोक प्रश्न उठाई बेले मंत्री व्यवहार एवं ताड़े आंगुली उठाई एसएफ सौम्यरंजन महापात्र मृत्यु मामलें कहवाकू कहीं डरुं जंगल मंत्री विक्रम केशरी आरुख कहीं मंत्री विक्रम केशरी आरुखों मुहरे तुंडी निज विभाग में कार्यरत जड़े कर्मचारी मृत्यु पर कहीं चुप रोचंती विक्रम विक्रम को निरवता पछरे कौन रही कारण एयाकुने सृष्टि होई बड़ प्रश्न प्रथम मंत्री भूमिका को नहीं प्रश्न उठाई सौम्यों पर लोके घटना अभियोग पर राताराति बदली होती विक्रम पूर्वतन पीएस हेले प्रश्न पचारे मंत्री महोदय केमी गाड़ी उड़ाई चली जाऊँ नजर पकातु सौम्य मृत्यु मामलें चली क्राइम ब्रांच तदंत मंत्री विक्रम केशरी आरुख डीएफओ संग्राम केशरी बेहरा और सौम्यों पत्नी विद्या भारती को खोद सर्वोच्च तदंतकारी संस्था क्राइम ब्रांच घंट घोड़ाउथिबार अभियोग घटनार सीबीआई तदंत दाबी हाइकोर्टर द्वारस्थ होती सौम्यों बापा सेपटे क्राइमब्रांच घटन षोल अधिक लोक जेरा करथवा बेले एजाई कहीं डीएफओ विद्या भारती और मनमथ कुंभ को गिरफ्त करा जाय नाही बोली प्रश्न उठाई चंती सौम्यों परिवार लोके पूरा संपूर्ण टेटर जंगल विभाग रही तेणु सेठार से विक्रम आरुख ता घर ब्रह्मपुर ये डीएफओ घर ब्रह्मपुर से ममता राणी ओआईसी पंडा ता घर ब्रह्मपुर एम मिलित भाव में मो पु गाड़ी धरते तेणु से पैसा निस्तार हटेबाई ये मंत्री से विजय पांड्या समस्त संपृक्त अच्छी आज
ତାଙ୍କ କଥାଟା ସାମ୍ନାକୁ ପଳେଇ ଆସିବ, ସତଟା ବାହାରି ଆସିବ। ସତ ବାହାରି ଆଇନେ ଏଙ୍କର ଆଉ ଟଙ୍କା ପାଇବେନି। ଏ ଯେଉଁ ଉପରୁ ଯେଉଁ ଟଙ୍କାଟା ଆସୁଥିଲା ମନ୍ତ୍ରୀ ଦ୍ୱାରା, ସେ ଟଙ୍କାଟା ଆଉ ପାଇବେନି। ସେ କାଠମାଠିଆ ଦ୍ୱାରା ଯେଉଁ ଟଙ୍କାଟା ଆସୁଥିଲା ସେ ଟଙ୍କାଟା ପାଇବେନି। ସେଥିପାଇଁ ଡିଏଫ୍କୁ ବଦଳି କରୁନାହାନ୍ତି, ଯେ କଥାଟାକୁ ଚାପିକି ରଖୁଛନ୍ତି। ଉପର ମହଲା ଓ ଜଙ୍ଗଲ ମନ୍ତ୍ରୀଙ୍କ ସୁରକ୍ଷାରେ ଖୋଦ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ଘଟଣାକୁ ନେଇ ବିଧାନସଭାରେ ଉଠିଛି ପ୍ରଶ୍ନ। ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି ପାରଳାଖେମୁଣ୍ଡି ବିଧାୟକ ଏନ୍ ନାରାୟଣ ରାଓ। ଘଟଣା ପଛରେ ରକ୍ତ ଚନ୍ଦନ କାଠର ତସ୍କରୀ ଥିବା ଅଭିଯୋଗ ହୋଇଛି। ଆଉ ଏହାରି ଭିତରେ ତଦନ୍ତ କରିବା ସମୟରେ ଖୋଦ ଏସ୍ସିଏଫ୍ଙ୍କ ଘରେ ମମତା ପଣ୍ଡା, ବିବେକାନନ୍ଦ ସ୍ୱାଇଁ ଉପସ୍ଥିତ ରହିବା, ସୌମ୍ୟଙ୍କ ସରକାରୀ କ୍ୱାର୍ଟର ଚାବି ଡିଏଫ୍ଙ୍କ ଘରେ ରହିବା, ହସ୍ପିଟାଲକୁ ନେବା ସମୟରେ ଅଧା ବାଟରେ ଆମ୍ବୁଲାନ୍ସକୁ ପୋଲିସ ଅଟକାଇବା ଭଳି ଘଟଣା ପଦାକୁ ଆସିଛି। ତେବେ ରାଜ୍ୟର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ କେଉଁ ଦିଗକୁ ଯାଉଛି ତାକୁ ନେଇ ଉଠିଛି ପ୍ରଶ୍ନ। ବ୍ୟୁରୋ ଇନପୁଟ ସହ ସିମୁଳିଆରୁ ମନୋଜ ପ୍ରଧାନ ଓ ଭୁବନେଶ୍ୱରରୁ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସେପଟେ ସୌମ୍ୟ ମୃତ୍ୟୁ ମାମଲାରେ ପୁଣି ବିବାଦକୁ ଆସିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜେ ସଞ୍ଜୀବ ପଣ୍ଡା। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କମ୍ କିନ୍ତୁ ଚାପିଛନ୍ତି ଅଧିକା। ସେପଟେ ଏଡିଜିଙ୍କ ପ୍ରତିକ୍ରିୟାକୁ ନେଇ ବର୍ଷିଛନ୍ତି ସୌମ୍ୟଙ୍କ ବାପା। କହିଲେ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଜଗନ୍ନାଥ କ୍ଷମା ଦେବେନି। କହିଲେ ମୁଁ ଭାବିଥିଲି ଏଡିଜି ଭଲ ଲୋକ, ସେ ଆଜି ଦୁର୍ନୀତିଗ୍ରସ୍ତ ବୋଲି ଜଣାପଡ଼ିଲା। ଆଜି ସାମ୍ବାଦିକ ସମ୍ମିଳନୀରେ ଏଡିଜି କହିଥିବା କଥା ପୁରା ମିଛ। ମୋ ପୁଅ ମୃତ୍ୟୁ ପଛରେ ଆଇଏସି ବିବେକାନନ୍ଦ ସ୍ୱାଇଁ ଡାକ୍ତରଙ୍କ ସମ୍ପୃକ୍ତି ରହିଛି। ମୋ ପୁଅ ଚନ୍ଦନ କାଠ ମାଫିଆଙ୍କୁ ଧରିବାରୁ ଆକ୍ରୋଶ ରଖି ମରାଯାଇଛି। ଜଙ୍ଗଲ ମନ୍ତ୍ରୀ ଓ ଡିଏଫ୍ଓ ଏଥିରେ ସମ୍ପୃକ୍ତ ଥିବା ମୁଁ କହିଆସୁଛି। ମୂଳରୁ କହିଛି ଓଡ଼ିଶା ପୋଲିସ ଓ କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ। ପରିବାରର ସଦସ୍ୟଙ୍କ ଆରୋପ ଅନୁସାରେ କ୍ରାଇମବ୍ରାଞ୍ଚ ଟିମ୍ ଏହି ଘଟଣାଟିକୁ ହତ୍ୟା ମାମଲା ହିସାବରେ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ହୋମିସାଇଡାଲ ଡେଥ୍ ଉପରେ ସେମିତି କୌଣସି ପ୍ରମାଣ ହସ୍ତଗତ ହେଇନି। ଏଥିସହିତ ଏହି ଘଟଣାରେ ସୁଇସାଇଡାଲ ଡେଥ୍ ଉପରେ ମଧ୍ୟ ସେମିତି କୌଣସି ପ୍ରମାଣ ମିଳିନାହିଁ। ମିଳିଥିବା ତଥ୍ୟ ଏବଂ ପ୍ରମାଣଗୁଡ଼ିକ ଆଧାରରେ ଏହି ଘଟଣାକୁ ଏକ ଆକ୍ସିଡେଣ୍ଟାଲ ଡେଥ୍ ବୋଲି କୁହାଯାଇପାରିବ। ରୋଲ୍ ଉପରେ ଆମର ଯେଉଁ ତଦନ୍ତ ହେଇଛି ସେଥିରେ ସାକ୍ଷୀମାନଙ୍କର ବୟାନ ଏବଂ ଟେଲିଫୋନ୍ର ସିଡିଆର୍ ଆନାଲିସିସ୍, ସୌମ୍ୟଙ୍କର ଡାଇରୀ ଆଉ ଡାଇଂ ଡିକ୍ଲାରେସନ୍, ଡିଏଫ୍ଙ୍କର ପଲିଗ୍ରାଫ ଟେଷ୍ଟ ରିପୋର୍ଟ, ବିଦ୍ୟାଭାରତୀଙ୍କର ପଲିଗ୍ରାଫ ଟେଷ୍ଟ ରିପୋର୍ଟ, ଏସବୁ ଅନୁଧ୍ୟାନ କଲାପରେ ଡିଏଫ୍ଙ୍କର ବିଦ୍ୟାଭାରତୀଙ୍କର ସହିତ କୌଣସି ସମ୍ପର୍କର କୌଣସି ପ୍ରମାଣ ଏଭିଡ଼େନ୍ସ ମିଳିନାହିଁ। ଏବଂ ସୌମ୍ୟଙ୍କୁ ପୋଡ଼ି ହେବା ଘଟଣାରେ ତାଙ୍କର ରୋଲ୍ ଥିବାର ମଧ୍ୟ କୌଣସି ପ୍ରମାଣ ମିଳିନାହିଁ। ଭଗବାନ ଜଗନ୍ନାଥଙ୍କୁ କ୍ଷମା କରିବନି ସେ ଡିଜି ଏଡିଜିକୁ ଆଉ ସେ ବିକ୍ରମ ରାଓଙ୍କୁ, ଡିଏଫ୍ଓ ଯେଉଁମାନଙ୍କ ପୁଅକୁ ହତ୍ୟା କରିଛନ୍ତି। ଏଟା ହତ୍ୟା ଷଡ଼ଯନ୍ତ୍ର ନୁହେଁ କି ମୋ ପୁଅ ଆତ୍ମହତ୍ୟା କି ସୁଇସାଇଡ୍ କରିଛି। ସେଇ ଯୋଉ ଆମର ବିବେକାନନ୍ଦ ସ୍ୱାଇଁ ସେଟା ଅବିବେକ ତା ବାପ କ୍ରିମିନାଲ ଥିଲା, ସିଏ ସବୁ ପ୍ରମାଣ ନଷ୍ଟ କରିଛି। ପୁଲିସ କ୍ରାଇମବ୍ରାଞ୍ଚ ବି ତା ସହିତ ସହଯୋଗ କରିଛି, ତେଣୁ ହାଇକୋର୍ଟରେ ଆମେ ଆପ୍ଲାଏ କରୁଛୁ। ସେଟା ସିବିଆଇ ଇନକ୍ୱାରୀ ହେଲେ ତଦନ୍ତ ଠିକ ହେବ। ଇଏ ପୁଲିସ କ୍ରାଇମ ଓଡ଼ିଶା ସରକାର ଆମକୁ ନ୍ୟାୟ ଦେଇପାରିବେ କି? ଇଏ ସମସ୍ତ ମିଳିତ ଭାବରେ ସେ ଡାକ୍ତର ଏଠି କଣ କରୁଥିଲେ? ଯେତି ଇଏ ପୋଡ଼ିଗଲା ସେଠି ମେଡିକାଲର 9:30 ପର୍ଯ୍ୟନ୍ତ କଣ ପାଇଁ ଝିଅକୁ ଆଣି ରହିଥିଲେ? ତାଙ୍କ ପାଖ ମେଡିକାଲକୁ ନେଲେନି, ଟ୍ରିଟମେଣ୍ଟ କଲେନି, କଣ ପାଇଁ? ଝିଅକୁ ପୁରା ସମ୍ପୃକ୍ତ, କୋଟି କୋଟି ଟଙ୍କା ମୋ ପୁଅ କହିଥିଲା, ଚାରା ଘାଟଲା ସେ ଖାଇଛି, ଚନ୍ଦନ କାଠ ଗାଡି ଧରିଥିଲା ତାକୁ ଇଏ ଝିଅ କଥାରେ ମନ୍ତ୍ରୀ ଏଠାର ବିକ୍ରମ ଆଗକୁ ଅଛି, ଇଏ ବିକେ ପାଣ୍ଡିଆ ଏଠାରୁ 20 ନେଇଛି, ଏ କେସ୍କୁ ଏମିତି କରିଛି। ଇଏ ସବୁ ଯାତ୍ରା ଇଏଙ୍କର ନବୀନ ପଣ୍ଡା ଦୁର୍ନୀତି କରୁ, ଇଏମାନେ ସବୁ ଦୁର୍ନୀତି କରୁ। ଏଇ ସଞ୍ଜୀବ ପଣ୍ଡା 1 କହୁଛନ୍ତି ଭଲ ଲୋକ ସେ ଥିଲେ, କିନ୍ତୁ ସେ ବି ଜଣେ ଦୁର୍ନୀତି କରୁ। ମୁଁ ଆଜି ପ୍ରମାଣ ମିଳିଗଲା ମୋତେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ରାଜ୍ୟବାସୀଙ୍କୁ ମିଛ କହି ଭୁଆଁ ପୁଲାଉଛନ୍ତି ମନ୍ତ୍ରୀ ଅରୁଣ ସାହୁ। ବିଧାନସଭାରେ ପିଆଜ ଉପରେ ରଖିବାକୁ ତଥ୍ୟକୁ ନେଇ ଉଠିଲା ପ୍ରଶ୍ନ। ରାଜ୍ୟରେ ପିଆଜ ଉତ୍ପାଦନ 3 ଲକ୍ଷ ମେଟ୍ରିକ ଟନ୍ ହେଉଥିବା ତଥ୍ୟ ରଖିଥିଲେ କୃଷିମନ୍ତ୍ରୀ, କିନ୍ତୁ ରାଜ୍ୟ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ଅରୁଣଙ୍କ ମିଛର ପୋଲ୍ ଖୋଲି ଦେଇଛନ୍ତି। ରାଜ୍ୟରେ ମାତ୍ର 60-80 ହଜାର ଟନ୍ ପିଆଜ ଉତ୍ପାଦନ ହେଉଥିବା ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଛି, ଯାହାପରେ ଅରୁଣଙ୍କ ତଥ୍ୟକୁ ନେଇ ଉଠିଛି ପ୍ରଶ୍ନ। ବିଧାନସଭାରେ ମିଛ ତଥ୍ୟ ରଖିଛନ୍ତି କି କୃଷିମନ୍ତ୍ରୀ ଅରୁଣ ସାହୁ? ରାଜ୍ୟରେ ପିଆଜ ଉତ୍ପାଦନ 3 ଲକ୍ଷ ମେଟ୍ରିକ ଟନ୍ ନୁହେଁ, ମାତ୍ର 60-80 ହଜାର ଟନ୍। ଶ୍ରୀଯୁକ୍ତ ପଣ୍ଡା, ବିଧାନସଭାରେ ମିଛ ମନ୍ତ୍ରୀ ନାଇଁ ମନ୍ତ୍ରୀ କ'ଣ ଉତ୍ତର ରଖିଛନ୍ତି ମନ୍ତ୍ରୀଙ୍କୁ ଜଣା।
60,000 to 80,000 टन पड़ू आम प्रडक्शन करते कहीं मिछ तथ्य रखी राज्यवासी को भुआ बुलाऊ कृषि मंत्री गत मार्च मसरे कृषि मंत्री अरुण साहू पिज उत्पादन नहीं रखिता यह तथ्य को नहीं उठी प्रश्न मंत्री उत्तर रखिंट मुख्यतः एप्रिल और मे मसरे पिज उत्पादन हुए राज्य में हारहारि 3 लाख मेट्रिक टन पिज यह 2 मास उत्पादन होता है तेरे राज्य व्यवसायी महासंघ साधारण संपादक सुधाकर पंडा खोली अरुण साहू को मिछर पोल कहते राज्य में पिज उत्पादन हो मात्र 60,000 to 80,000 टन 5 लाख टन आम पिज आवश्यकता थाए ओडिशार वार्षिक आवश्यकता थाए कि आम प्रडक्शन करे मात्र 60,000 to 80,000 टन से सिंहभाग प्रडक्शन आपणकर पड़ोशी राज्य रायपुर को चली जाऊँ कहीं भौगोलिक दृष्टिकोण रायपुर मार्केट से सुविधा हुए आम ओडिशा मार्केट से सुविधा हुए नहीं अरुण साहू मंत्री को मुनीत अनुरोध करने को चाहे जे मिथ्या कथार मिथ्या प्रवचन रु सी निवर्त हूँ जहाँ स्टाटिस्टिक्स मुझे अन्न्य स्टाटिस्टिक्स मुझे देखी मैक्सिमम 1 लाख टन तेणु 1 लाख को से 3 लाख केमती कहते ए विधानसभा सभ्य मैंने एमएलए मैंने बोका ना ओडिशार लोक मैंने बोका ना अन्य मैंने बोका तेज बड़ प्रश्न कहीं विधानसभा पवित्र गृह मिछ कहले कृषि मंत्री 3 लाख मेट्रिक टन रथ्य किए दे एबे नजर पकातु विधानसभा आउ एक तथ्य उपरे 2017-18 महाराष्ट्र आंध्र प्रदेश और कर्णाटक 3,40,000 मेट्रिक टन पिज आमदानी होती एपटे मंत्री उत्तर रखुंट ओडिशार उत्पादित होता 3 लाख मेट्रिक टन राज्यर चाहिदा पूरण पर प्रायत जथेष अटे ताहले के उत्तर ठीक खाली से नुहे पिज संरक्षण पर राज्य 171 साइताघर थी विधानसभा मंत्री रखि तथ्य को नहीं प्रश्न उठाई राज्य व्यवसाय महासंघर साधारण संपादक 171 पिज साइता गृह अच्छी तथ्य सहित आपमत होते गुड अच्छी मु आदौ एथिरे सहमत नुहे से सरकारी कागज पत्र थे से कथा प्रति 3 मास कहीं बढ़ुची पिज दर किए दाई पिज उत्पादन को नहीं कहीं सरकार मिछ तथ्य दौरान क्या सुहाइबा षड्यंत्र कृषि मंत्री अरुण साहू जवाब रखु राज्य विधानसभा तथ्य सत ना मिछ ब्यूरो रिपोर्ट अर्गस न्यूज खबर जारी रहा समय चेक ब्रेक स्वागत किए हेब राज्य कांग्रेस परवर्ती मुखिया दौड़े जयदेव जेना शरद पटनायक प्रसाद हरिचंदन भक्त दास और चिरंजीव विश्वास गोटेपटे पीसीसी सभापति थिबा निरंजन पटनायक इस्तफा सत ना गुजब ताकु नि प्रश्न उठिता बेले एवं बंधु मिलन भेटघाट ना निज सपक्ष वार्ता प्रचार लगी नेता आसब भितर आग को पंचायत और पौर निर्वाचन थे किए देव बुड़ जा कांग्रेस को सहारा ताकू अपेक्षा मु दिल्ली सहित कौन कथबार्ता करुच्ची कौन लिखिक दौची से विषय आपण मानक किसी कह कहीं सत लुचाऊँ पीसीसी मुखिया निरंजन पटनायक पीसीसी पदवीर जदि इस्तफा देखते कहीं स्पष्ट करूना निरंजन कहीं स्पष्ट करूना पीसीसी टीम यह एबे अंधार रे कर्मी और नेता आग को पंचायत और पौर निर्वाचन बेले किए धरव कांग्रेस मंग आरंभ हो कल्पना जल्पना नेता निराश ने कर्मी भी निराशे सेपटे उपनिर्वाचन फलाफल ट्रेंड कहि कांग्रेस धीरे धीरे राज्य तार अस्तित्व हजाइबा को जाउची आउ दिगहरा कांग्रेस को किए बल देव ताक चर्चा होता बेले सभापति रेस रे अच्छा पूर्वतन पीसीसी सभापति जयदेव जेना पूर्वतन पीसीसी सभापति शरद पटनायक पूर्वतन पीसीसी सभापति प्रसाद हरिचंदन एआईसीसी संपादक भक्त चरण दास कार्यकारी सभापति चिरंजीव विश्वास कार्यकारी सभापति प्रदीप मांझी जयपुर विधायक ताराप्रसाद बाहिनीपति और विधायक मोहम्मद मुकिम निकटने प्रदीप और भक्त राहुल को साक्षात करी छंती
ଅନ୍ୟପଟେ ଜୟଦେବ ଶରତ ପ୍ରସାଦ ଓ ଚିରଞ୍ଜୀବଙ୍କ ନାଁ ଆଗରେ ଥିବାବେଳେ ନିରଞ୍ଜନ କହିଛନ୍ତି ମୁଁ ଯାହା କଥା ବି ଦିଲ୍ଲୀ ସହ ହେବି ଆଉ ସଭାପତି ଥିବା ଯାଏ ଦଳକୁ ସବଳ କରିବି ଆଉ ବରିଷ୍ଠ କଂଗ୍ରେସ ନେତା ଶରତ ରାଉତଙ୍କ କହିବା କଥା ନିରଞ୍ଜନ ବାବୁ ଇସ୍ତଫା ଦେଇଛନ୍ତି କି ନାହିଁ ସେ କଥା କେବଳ ସେ ହିଁ ସ୍ପଷ୍ଟ କରିପାରିବେ ଭାଇ ମୋର ସଭାପତି ହେଇକି ରହିବା ନ ରହିବା ଇମେଟେରିଆଲ କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଅଛି ସେତେ ଦିନ ପର୍ଯ୍ୟନ୍ତ ଦଳକୁ ମଜବୁତ କରିବା ପାଇଁ ଆପଣ ଉଦ୍ୟମ କରିବେ ତାଙ୍କ ଇସ୍ତଫା ଦେବା ନ ଦେବା ସମ୍ପର୍କରେ ସେ ନିଜେ କହିପାରିବେ ତେଣୁ ଇସ୍ତଫା କପି ଯଦି ଆମ ପାଖକୁ ପଠାଇଥାନ୍ତେ ଆମେ କହିଥାନ୍ତେ ଯେ ହଁ ଇସ୍ତଫା ଦେଇଛନ୍ତି କି ନାହିଁ ତେଣୁ ମିଡ଼ିଆରେ ଆସୁଛି ଇସ୍ତଫା ଦେଇଛନ୍ତି କିଏ କହୁଛନ୍ତି ଇସ୍ତଫା ଦେଇଛନ୍ତି କିଏ କହୁଛନ୍ତି ଇସ୍ତଫା ଦେଇନାହାନ୍ତି କିଏ କହୁଛନ୍ତି ଦିଲ୍ଲୀ ଯାଇଛନ୍ତି କିଏ କହୁଛନ୍ତି କଲିକତା ଯାଇଛନ୍ତି ତେଣୁ ସେସବୁ ଇ ବାହାର ଉଡ଼ା ସମ୍ବାଦ ସବୁ ଇସ୍ତଫା ଦେଇଛନ୍ତି କି ନାହିଁ କେବଳ ସେ ବିଷୟରେ ନିରଞ୍ଜନ ପଟ୍ଟନାୟକ କହିଥିଲେ କି ବାସ୍ତବତା ୟା ଭିତରେ କେତେ ସତ୍ୟତା ଅଛି ସେ କଥା କେବଳ ନିରଞ୍ଜନ ପଟ୍ଟନାୟକ ହିଁ କହିପାରିବେ ଆଉ ଅନ୍ୟ କେହି ସେ ସମ୍ପର୍କରେ କହିବା ଭୁଲ ହେବ ନିରଞ୍ଜନ ପଟ୍ଟନାୟକ କାଲି ମୁଁ ତାଙ୍କ ବାଇଟ୍ ଶୁଣୁଥିଲି ଯେହେତୁ ଦଳୀୟ ବେପାର ସେ ଟିଭି ସାମ୍ନାରେ କି ପବ୍ଲିକଲି କହିବା ପାଇଁ ଉଚିତ ମନେ କରିନାହାନ୍ତି ପିସି ସଭାପତି କହିଛନ୍ତି ଯେ ଦିଲ୍ଲୀକୁ ସେ ଜଣାଇଛନ୍ତି ସବୁ ବିଷୟରେ ଏବଂ ଦିଲ୍ଲୀ ତା ଉପରେ ନିଷ୍ପତ୍ତି ନେବ ରାଜ୍ୟରେ କଂଗ୍ରେସ ମାଟି କାମୁଡ଼ିଲାଣି ସଂଗଠନରେ ଡୋରି ବନ୍ଧା ହୋଇଗଲାଣି ଛାମ ସଂଗଠନ ଗୁଡ଼ିକ ଦିଗହରା ହୋଇଗଲେଣି ଆଉ ବାଲେଶ୍ୱର ପାଟକୁରା ପିପିଲି ଉପନିର୍ବାଚନରେ ଦଳର ପ୍ରାର୍ଥୀମାନେ ଅମାନତ ରଖିପାରିନାହାନ୍ତି କଂଗ୍ରେସର ଗଡ଼ କୁହାଯାଉଥିବା ଦକ୍ଷିଣ ଓଡ଼ିଶାରେ ଏବେ ଗୃହ ଯୁଦ୍ଧ ଭୟଙ୍କର ସ୍ଥିତିରେ ପଶ୍ଚିମ ଓଡ଼ିଶାରେ ଦଳର ଅବସ୍ଥା ବେହାଲ ଆଉ ଦକ୍ଷିଣ ଏବଂ ଉପକୂଳ ଉତ୍ତରରେ କଂଗ୍ରେସ ଖଣ୍ଡ ଖଣ୍ଡ କଂଗ୍ରେସ ଦଳ ଆଡୁ ମୁହଁ ଫେରାଇ ନେଉଛନ୍ତି ଯୁବପିଢ଼ି ଏପରି ସମୟରେ ପିସିସି ସଭାପତି ପଦବୀକୁ ନେଇ ନିରଞ୍ଜନଙ୍କ ଲୁଚକାଳିର କଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଦଳର ବରିଷ୍ଠ ନେତା ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ଏହାର ଗୋଟେ ନେଗେଟିଭ ଇମ୍ପାକ୍ଟ ଅଛି ଏ ସମୟରେ ଏ କଥା କରିବା କଥା ନୁହଁ ଯେଉଁମାନେ ଚାହୁଁଛନ୍ତି ଇସ୍ତଫା ଦେବା ପାଇଁ ଇସ୍ତଫା ଦେବାରେ କାହାକୁ ମନା ନାହିଁ ଏବଂ ଦେବେ ନ ଦେବେ ଏ ବିଷୟରେ ଇଏ ଲୁଚକାଳି ଖେଳ ଉଚିତ ନୁହଁ ଏହାକୁ ସ୍ପଷ୍ଟ କରିଦେବା ଦରକାର ମୋ ମତ ହେଉଛି ଯଦି ଦେଇଛନ୍ତି ସେ ସ୍ପଷ୍ଟ କୁହନ୍ତୁ ମୁଁ ଦେଇଛି ଏବଂ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ତର୍ଜମା କରି ଏ କ୍ଷେତ୍ରରେ ଏଇନା ଯେଉଁ ପରିସ୍ଥିତିରେ ଅଛି ରାଜ୍ୟ କଂଗ୍ରେସ ତାଙ୍କ ଇସ୍ତଫା ଗ୍ରହଣ ହେବ ନା ନାହିଁ ଯଦି ନ ହେବ ଗୋଟେ କ୍ଲିଅର କରନ୍ତୁ ସେ ରହିଲେ ଆଉ ଯଦି କରାଯିବ ତୁରନ୍ତ ଗ୍ରହଣ କରନ୍ତୁ ସଂଗଠନ ବଦଳରେ ସଭାପତି ଆଶାରେ ଦଳର ବରିଷ୍ଠ ନେତା ବନ୍ଧୁ ମିଳନ ନାଁରେ ନିଜର ସମର୍ଥକଙ୍କୁ ଧରି କରୁଛନ୍ତି ମିଳି ଅନ୍ୟପଟେ କଂଗ୍ରେସ ଭବନ ଆଗରେ ମଧ୍ୟ ଦଳର ନେତାମାନେ ଖୋଲାଖୋଲି କରୁଛନ୍ତି ବିରୋଧ ଆଉ ଏ ପରିସ୍ଥିତିରେ ତୃତୀୟ ନମ୍ବର ରାଜନୈତିକ ଦଳ ଭାବେ ଉଭା ହୋଇଥିବା କଂଗ୍ରେସର ଗତି କୁଆଡ଼େ ତାହାକୁ ନେଇ ଉଠିଛି ପ୍ରଶ୍ନ ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ୍ ଖବର ଜାରିବ ସମୟ ଆଉ ଏକ ବ୍ରେକ୍ ସ୍ୱାଗତ ଗୁରୁଡ଼ି ଝାଟିଆ ପରେ ଯୋଡ଼ମୁ ବିଭାଗରେ ସମବାୟ ବିଭାଗରେ ବଡ଼ କେଳେଙ୍କାରୀ କୋଟି କୋଟି ଟଙ୍କାର ସ୍କାମ୍ ଚାଷୀଙ୍କୁ ଲଗାଗଲା ଚୂନ ଖୋଦ୍ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ବଡ଼ମ୍ବାରୁ ଆସିଛି ସଙ୍ଗୀନ ଅଭିଯୋଗ ନୂଆ ପୁରୁଣା କରିବା ନାଁରେ ଲୁଟି ନେଇଛନ୍ତି କୋଟି କୋଟି ଟଙ୍କା ଦେଖିବା ଆମ ରିପୋର୍ଟ ଦେବୀଙ୍କ ଗଡ଼ରେ ଚାଷୀଙ୍କୁ ଚୂନ ରାଜା ସ୍ୱାଇଁଙ୍କ ପରେ ଦେବୀ ପ୍ରସାଦ ମିଶ୍ରଙ୍କ ନିର୍ବାଚନ ମଣ୍ଡଳୀ ଆଠଗଡ଼ ପରେ ବଡ଼ମ୍ବା ଆଉ ଗୁରୁଡ଼ି ଝାଟିଆ ପରେ ଯୋଡ଼ୁମ୍ ସମବାୟ ବିଭାଗରେ ବଡ଼ କେଳେଙ୍କାରୀ ନୂଆ ପୁରୁଣା କରିବା ଆଳରେ ଚାଷୀଙ୍କୁ ଲଗାଯାଇଛି ଚୂନ ସେ ଚାଳିଶ ଚାଳିଶ କରିକି ତିନି ଥର ଲକ୍ଷେ କୋଡ଼ିଏ ହଜାର ଉଠେଇ ନେଇଛନ୍ତି ଆଠ ହଜାର ନେଇଥିଲି ଆଠ ହଜାର ମୋର ହେଇଛି ପଞ୍ଚାନବେ ହଜାର ଆଉ ଚାଷୀଙ୍କ ଅଜାଣତରେ ଚାଷୀଙ୍କୁ ଠେଲି ଦିଆଯାଇଛି ଋଣ ଜାଲକୁ ଆଉ ଏ ଋଣ ଜାଲରେ ଏବେ ଶହ ଶହ ଚାଷୀ ସେପଟେ ସମବାୟ ବିଭାଗର କର୍ମଚାରୀ ଲୁଟି ନେଇଛନ୍ତି କୋଟି କୋଟି ଟଙ୍କା ଏପରି ଅଭିଯୋଗ ବଡ଼ମ୍ବାରୁ ଆସିବା ପରେ ଏବେ ଚର୍ଚ୍ଚାକୁ ଆସିଛି ପୂର୍ବତନ ମନ୍ତ୍ରୀ ତଥା ପାୱାର କରିଡର ପାୱାରଫୁଲ ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ ନିର୍ବାଚନ ମଣ୍ଡଳୀ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ କେମିତି ସମବାୟ ବିଭାଗର କର୍ମଚାରୀଙ୍କୁ ଘେରିଛନ୍ତି ଚାଷୀ ଆଉ ମାଗୁଛନ୍ତି ନିଜର ହିସାବ ଟଙ୍କା
କାହାର ଚେକ୍ରେ ଜାଲିଆତି ତ ଆଉ କାହାର ବ୍ୟାଙ୍କ ପାସ୍ବୁକ୍ ନାହିଁ, ଆଉ କାହାର ପାସ୍ବୁକ୍ କଟାକଟି ହୋଇ କରାଯାଇଛି ବ୍ୟାପକ ଜାଲିଆତି। ଲୋକ 5000 ଟଙ୍କା ନେଇଛି, ତା ନାଁରେ 2 ଲକ୍ଷ ଟଙ୍କା ପଡ଼ିଛି, ଯାହାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ଚାଷୀ। ଆମର ରାଜସ୍ୱ ଅଛନ୍ତି ଜଣେ ମେନ୍ ଲୋକ ମନ୍ତ୍ରୀ, ସିଏ ଆର ବିହିତ କାର୍ଯ୍ୟାନୁଷ୍ଠାନ କୌଣସି ପ୍ରକାର ନେଉନାହାନ୍ତି, ଲୋକ ହନ୍ତସନ୍ତ ଏଇ ରାସ୍ତାରେ ବୁଲି ମରୁଛନ୍ତି। ତେଣୁ ଆମର ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ର, ସେ ବି ତାଙ୍କ ବ୍ଲକର କଥା କିଛି ବୁଝିବା ଦରକାର ନାହିଁ, ତାଙ୍କ ନିର୍ବାଚନ ମଣ୍ଡଳୀ ଭିତରେ ତାଙ୍କର କୌଣସି ଅବଦାନ ନାହିଁ, ତାଙ୍କର ବି ଏଥିରେ ଭାଗଦାର ଅଛି ବୋଲି ଆମେ ବୁଝିପାରୁଛୁ। ସେ ତ ବାରମ୍ବାର ତାଙ୍କର ସେ ଉଠାଉଛନ୍ତି, ଇଏ କରୁଛନ୍ତି, ଆମକୁ ପଇସା ଦେଉନାହାନ୍ତି। ମୁଁ 20,000 ଲୋନ୍ କରିଥିଲି, 15,000 ମୁଁ ଦେଲି, 5,000 ନେଇଛନ୍ତି, ଆଉ କ'ଣ ମୋର 92,000 ପକେଇଛନ୍ତି, ଆମେ କେମିତି ସୁଝିବୁ। ସମବାୟ ବିଭାଗରେ କେଳେଙ୍କାରୀ, ସାରା ରାଜ୍ୟରେ କାୟା ମେଳାଇଛି କେଳେଙ୍କାରୀର ଲମ୍ବା ତାଲିକା। ଖୋଦ ସମବାୟ ମନ୍ତ୍ରୀ ରାଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିଜ ନିର୍ବାଚନ ମଣ୍ଡଳୀର ଗୁରୁଡ଼ଝାଟିଆରେ ହୋଇଥିଲା ବଡ଼ ସ୍କାମ, ଆଉ ବିବାଦକୁ ଆସିଥିଲେ ଖୋଦ ସମବାୟ ମନ୍ତ୍ରୀ ରାଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ତାଙ୍କ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ। ରାଣେନ୍ଦ୍ର ଓ ବୀରେନ୍ଦ୍ରଙ୍କ ଯୋଡ଼ିକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଥିଲେ ଚାଷୀ, ଆଉ ଏ ଘଟଣା ମନରୁ ଯାଇନଥିବା ବେଳେ ଏବେ ରାଜାଙ୍କ ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ଅର୍ଥାତ୍ ଦେବୀ ପ୍ରସାଦ ମିଶ୍ରଙ୍କ ନିର୍ବାଚନ ମଣ୍ଡଳୀ ଏବେ ଚର୍ଚ୍ଚାକୁ ଆସିଥିବା ବେଳେ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ଖାତା ମାଗି ମାଗି ଆମକୁ କେବେ ସେ ଦେଉନାହାନ୍ତି, ଆଜି ଦେବୁ କାଲି ଦେବୁ ପରଦିନ ଦେବୁ ମାନଙ୍କର ଆଶ୍ରାମ ଦେବୁ ଆଉ 4 ଦିନରେ ଦେବୁ, ଆମେ ତ ହେଲୁ ଗରିବ ଲୋକ, ଆମେ କେଉଁଠୁ ଆଣିକି ଦେବୁ, ଆମେ ତ କେହି ନାହାନ୍ତି ନା, ଆମେ ଜିନିଷ ଆମେ ପଇସା ତ ଆମେ ସୁଝି ପାରିବୁନି କାହାଠୁ, କେଉଁ ଦସ୍ତଖତ ନାହିଁ କିଛି ନାହିଁ, ନୂଆପଣା କରିନାହିଁ, ହେଲେ ଖାତା ମାଗିଲା ବେଳକୁ କହିଲେ ଆମେ ନୂଆପଣା କରିବୁ, ଆଉ କ'ଣ ତୁମର ଖିଲାପି ହେଇଯିବ ନହେଲେ ଏବେ କହୁଛି ଆଉ। ରାଜ୍ୟ ସରକାରଙ୍କ ସମବାୟ ବିଭାଗରେ ବଡ଼ କେଳେଙ୍କାରୀ, ଚାଷୀଙ୍କୁ କରାଯାଇଛି ଶୋଷଣ। ଅସନ୍ତୋଷ ଜାଣିଛନ୍ତି କେନ୍ଦ୍ରାପଡ଼ାରେ ଖୋଦ ଶାସକ ଦଳର ଏକାଧିକ ବିଧାୟକ। ରାଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଥିଲେ ପୂର୍ବତନ ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। 8 ଗଡ଼ ଦୁର୍ନୀତି ଅପେକ୍ଷା ଆହୁରି ଅଧିକ ଗୁରୁତର, କଟକ କେନ୍ଦ୍ର ସମବାୟ ବ୍ୟାଙ୍କର ଜ୍ଞାତସାରରେ ଏଇଭଳି ଘଟଣା ଘଟି ଚାଲିଛି ସାରା ଅଭିଯୁକ୍ତ କଟକ ଜିଲ୍ଲାରେ, ଆଉ ଏବେ ବଡ଼ମ୍ବାରେ କୋଟି କୋଟି ଟଙ୍କାର ସ୍କାମ ହୋଇଥିବା ଅଭିଯୋଗ ପରେ ଏବେ ସରକାର କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଉପରେ ରହିଛି ସମସ୍ତଙ୍କ ନଜର। ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ରାସ୍ତା ପାଇଁ କେନ୍ଦ୍ର ସଡ଼କ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି, କଟକ ଅନୁଗୁଳ ଓ ସମ୍ବଲପୁର ଅନୁଗୁଳ ଏନ୍ଏଚ୍ କାମ ତ୍ୱରାନ୍ୱିତ କରିବାକୁ ଅନୁରୋଧ କରିଛନ୍ତି। ବଇଣ୍ଡାବାସୀଙ୍କ ଅଭିଯୋଗ ଆଧାରରେ ବ୍ୟକ୍ତିଗତ ହସ୍ତକ୍ଷେପ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କଟକ ଅନୁଗୁଳ ଓ ସମ୍ବଲପୁର ଅନୁଗୁଳ ଜାତୀୟ ରାଜପଥ କାମ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୀତିନ ଗଡ଼କରୀଙ୍କୁ ଭେଟିବା ପରେ ଏହି ଚିଠି ପ୍ରଦାନ କରିଛନ୍ତି ଧର୍ମେନ୍ଦ୍ର। ଅନୁଗୁଳ ଜିଲ୍ଲା ବଇଣ୍ଡା ବାସିନ୍ଦାଙ୍କ ଅଭିଯୋଗ ଆଧାରରେ ଏହି ଚିଠି ଲେଖାଯାଇଛି। ସ୍ଥାନୀୟ ଲୋକଙ୍କ ଦାବିକୁ ସମାଧାନ କରିବା ନିମନ୍ତେ ବ୍ୟକ୍ତିଗତ ସ୍ତରରେ ହସ୍ତକ୍ଷେପ କରିବାକୁ ଧର୍ମେନ୍ଦ୍ର ଦାବି କରିଛନ୍ତି। ନିକଟରେ ଗାନ୍ଧୀ ଜୟନ୍ତୀ ଅବସରରେ ରେଢ଼ାଖୋଲକୁ କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା କୌଶଳ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତ ଅବସରରେ ରେଢ଼ାଖୋଲ ନାଗରିକ କମିଟି ଏବଂ ଭାରତୀୟ ଜନତା ପାର୍ଟି ଏବଂ ସାମ୍ବାଦିକ ସଂଘ ତରଫରୁ ଅନୁଗୁଳ ସମ୍ବଲପୁର ଜାତୀୟ 55 ରାଜପଥ ସମ୍ପ୍ରସାରଣ ଅହେତୁକ ବିଳମ୍ବ ଏବଂ ସେଇଟା ଶୀଘ୍ର ହେବା ପାଇଁ ଦାବିପତ୍ର ଦେଇଥିଲେ। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ନିଜ ତରଫରୁ ସେ କେନ୍ଦ୍ର ଚଳାଚଳ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖି ଜଣାଇଛନ୍ତି। 2018 ଡିସେମ୍ବରରେ ଏହାର ଶିଳାନ୍ୟାସ ହୋଇଥିବା ବେଳେ 2020 ସେପ୍ଟେମ୍ବର ସୁଦ୍ଧା ନିର୍ମାଣ କାମ ଶେଷ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ମାତ୍ର ଏପର୍ଯ୍ୟନ୍ତ ଜାତୀୟ ରାଜପଥ ନିର୍ମାଣ କାମ ଶେଷ ହୋଇନାହିଁ। ସେହିପରି ପାଣିମହାର ଓ ଚନ୍ଦନ ପୋଖରୀରେ 2 ପୋଲର କାମ ମଧ୍ୟ ଶେଷ ହୋଇନି। 7 ହାତୀ ଚଲାପଥ ନିର୍ମାଣ କାର୍ଯ୍ୟ ସ୍ଥଗିତ ରହିଛି। ଏହା ବ୍ୟତୀତ ସଡ଼କ ନିର୍ମାଣ ପାଇଁ ଜମି ହରାଇଥିବା ଲୋକଙ୍କୁ ସଂଶୋଧିତ ମୂଲ୍ୟରେ କ୍ଷତିପୂରଣ ପ୍ରଦାନ କରାଯାଇନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଗାନ୍ଧୀ ଜୟନ୍ତୀରେ ଢେଙ୍କାନାଳ ଗସ୍ତ ସମୟରେ ଗ୍ରାମବାସୀ ଏ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଣାଇଥିଲେ, ତାଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ଏ ରାସ୍ତା ଉପରେ ସମ୍ବଲପୁର କଟକ ଇଏ ବ୍ୟସ୍ତବହୁଳ ରାସ୍ତା ଅଛି, ଏଥିରେ ଯେଉଁ 60 ବର୍ଷ ପୂର୍ବରୁ ଯେଉଁ ଆମର ଖନ୍ଦାପୋଲ ଏଠି ଅଛି, ରେଢ଼ାଖୋଲ ମଧ୍ୟ ଦେଇ ଯାଇଛି, ସେ ଖନ୍ଦାପୋଲ ବିପଦ ସଂକୁଳ ଅବସ୍ଥାରେ ଅଛି, ଆଉ ଏ କାର୍ଯ୍ୟ ଯଦି ତ୍ୱରାନ୍ୱିତ କରାଯାଏ ତାହେଲେ ରେଢ଼ାଖୋଲବାସୀ ଉପକୃତ ହେବେ ଏବଂ ନିଶ୍ଚିତ ଦୁର୍ଘଟଣାରେ ବଢ଼ିବେ।
ସ୍ଥାନୀୟ ବାସିନ୍ଦାଙ୍କ ସାମୂହିକ କଲ୍ୟାଣ ଦୃଷ୍ଟିରୁ ବ୍ୟକ୍ତିଗତ ସ୍ତରରେ ଏହାକୁ ଅନୁଧ୍ୟାନ କରିବା ସହ ସେମାନଙ୍କ ଦାବି ପୂରଣ କରିବା ପାଇଁ ପଦକ୍ଷେପ ନେବାକୁ ନୀତିନ ଗଡ଼କରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁରୋଧ କରିଛନ୍ତି। ରିପୋର୍ଟ ଅର୍ଗସ ନ୍ୟୁଜ।